ଓ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ କାର୍ଯ୍ୟଫର୍ଦ୍ଦ 31, କାହାର କାହା ସହିତ ସମ୍ପର୍କ ଅଛି, ଆମେ ଏହି ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଜାଣିପାରିବ। ଏଠାରେ ଦେଖ ପିଲାମାନେ, କାହା ସହ କାହାର ପାରିବାରିକ ସମ୍ପର୍କ ଅଛି, ଗାର ଦେଇ ଯୋଡ଼। ଗୋଟିଏ ଉଦାହରଣ ଦିଆଯାଇଛି। ଏଠାରେ ଦେଖ ଯେ କାହା ସହ କାହାର ପାରିବାରିକ ସମ୍ପର୍କ ଅଛି, ଗାର ଦେଇ ଯୋଡ଼। ପାରିବାରିକ ପିଲାମାନେ ଜାଣିଛ, ଯେମିତି ଆମର ବାପା ମା, ପିଲା ଛୁଆ, ସେହିପରି ଏଠାରେ ପାରିବାରିକ ସମ୍ପର୍କ ଅଛି, ହଁ ନାଇଁ ପିଲାମାନେ? ଏଠାରେ ପିଲାମାନେ ଦେଖ, ଚିତ୍ର ଦେଖିପାରୁଛ। ଉପରେ ଦେଖ କ'ଣ କିଏ ଅଛନ୍ତି? ବାପା ମା ଅଛନ୍ତି। ତାପରେ ଗାଈ। ଗାଈ ମାନେ ପିଲାମାନେ ଜାଣିଛ, ତାର କ'ଣ ସମ୍ପର୍କ ଥିବ ଜାଣିଥିବ, ହଁ ନାଇଁ ପିଲାମାନେ? ଗାଈ ମାନେ ତା ଯେମିତି ଛୁଆ ଥିବ, ହଁ ନାଇଁ ପିଲାମାନେ? ସେହିପରି କୁକୁର, କୁକୁର ଛୁଆ ଥିବ। ହାତୀ, ହାତୀ ଛୁଆ ଥିବ, ହଁ ନାଇଁ ପିଲାମାନେ? ତାପରେ ଦେଖ ବତକ, ତାପରେ ବିଲେଇ, କୁକୁଡ଼ା। କୁକୁଡ଼ା ଅଛି ମାନେ ତା ସମ୍ପର୍କ କ'ଣ ହେବ? ପାରିବାରିକ ସମ୍ପର୍କ ନିଶ୍ଚିତ ଭାବରେ କ'ଣ ହେବ? କୁକୁଡ଼ା ଛୁଆ, ହଁ ନାଇଁ ପିଲାମାନେ? ତାପରେ ଆମେ କ'ଣ କରିବା? ଗାର ଟାଣି ଯୋଡ଼ି ଦେବା। ଦେଖ ପିଲାମାନେ, ଦେଖିପାରୁଛ? ପ୍ରଥମେ ଦେଖ, ବାପା ମା ଅଛନ୍ତି। ବାପା ମା ଅଛନ୍ତି ମାନେ ତାହାର ଗୋଟିଏ ପିଲାଟିଏ ଥିବ, ନହେଲେ ଝିଅଟିଏ ଥିବ। ତାହେଲେ ତା ସହିତ ଆମେ କ'ଣ କରିବା? ଗାର ଟାଣି ଯୋଡ଼ି ଦେବା। ଏଠାରେ ଦେଖ ପିଲାମାନେ, ଗୋଟିଏ ପୁଅଟିଏ ଅଛି। ତାହେଲେ ତା ସହିତ ଆମେ ଗାର ଯୋଡ଼ି କ'ଣ କରିବା? ପାରିବାରିକ ସମ୍ପର୍କ ଯୋଡ଼ି ଦେବା, ହଁ ନାଇଁ ପିଲାମାନେ? ଏଠାରେ ଦେଖ, ବାପା ମା, ତା ପାରିବାରିକ ସମ୍ପର୍କ କିଏ? ଗୋଟିଏ ପୁଅଟିଏ ହେଲା। ଏଠାରେ ଦେଖ, ଗାଈଟିଏ ଅଛି। ଗାଈ ଅଛି ମାନେ ନିଶ୍ଚିତ ଭାବରେ ତାର ଛୁଆ ଥିବ, ଯାହାକି ଆମେ ବାଛୁରୀ କହିଥାନ୍ତି, ହଁ ନାଇଁ ପିଲାମାନେ? ତା ସହିତ ଆମେ ଗାର ଟାଣି ଯୋଡ଼ି ଦେବା। ତାପରେ ଦେଖ ପିଲାମାନେ, କୁକୁର। କୁକୁରର ପାରିବାରିକ ସମ୍ପର୍କ, ହଁ ନାଇଁ ପିଲାମାନେ? ତାହେଲେ କୁକୁର ଛୁଆ ହେଲା। ଦେଖିପାରୁଛ, ଏଠାରେ କୁକୁର ଛୁଆ ଅଛି। ତା ସହିତ ଆମେ ଗାର ଟାଣି ଯୋଡ଼ି ଦେବା। ତାପରେ ଦେଖ ହାତୀ। ହାତୀର ମଧ୍ୟ ପାରିବାରିକ ଅଛି। ତା ଏଠାରେ ଦେଖ, ତାର ଛୁଆ ଅଛି। ତା ସହିତ ଆମେ ଗାର ଟାଣି ଯୋଡ଼ି ଦେବା। ତାପରେ ଦେଖ ପିଲାମାନେ, ବତକ। ବତକ ଛୁଆ ହେଲା। ବତକ ଇଏ ଦେଖ, ବତକ ଛୁଆ, ତା ସହିତ ସମ୍ପର୍କ ଅଛି, ଆମେ ଗାର ଟାଣି ଯୋଡ଼ି ଦେବା। ତାପରେ ଦେଖ ବିଲେଇ। ବିଲେଇ ଏଠାରେ ଅଛି ଦେଖ, ତା ସହିତ ଆମେ କ'ଣ କରିବା? ଗାର ଟାଣି ଯୋଡ଼ି ଦେବା। ତାପରେ ଦେଖ କୁକୁଡ଼ା। କୁକୁଡ଼ା ମଧ୍ୟ ତା ଛୁଆ ସହିତ ଗାର ଟାଣି ଆମେ ଯୋଡ଼ି ଦେବା। ତାହେଲେ ପିଲାମାନେ, ଏଠାରେ ଜାଣିପାରିଲ ଯେ କାହାର କାହାର ପାରିବାରିକ ସମ୍ପର୍କ ଅଛି, ଆମେ ଗାର ଦେଇ ଜାଣି ପକେଇଲେ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 32ଟିକୁ ମଧ୍ୟ ଆଲୋଚନା କରିବା। ଏଠାରେ କିଏ କ'ଣ ନେବ ହେଲା। ଯେଉଁ ଜିନିଷଟି ଯାହା ପାଖକୁ ଯିବ, ଗାର ଦେଇ ଯୋଡ଼। ଗୋଟିଏ ଲେଖାଏଁ ଉଦାହରଣ ଦିଆଯାଇଛି। ମଝିରେ ଦେଖ ପିଲାମାନେ, ତୁମ ପରି ଗୋଟିଏ ଛୋଟ ପିଲାଟିଏ, ସେ କ'ଣ କରୁଛି? ବହି ପଢ଼ୁଛି। ତା ତଳକୁ ଦେଖ, ଯିଏକି ଆମ ମା ହେଲା। କିଏ ମା? ସେ କ'ଣ କରୁଛନ୍ତି? ରୋଷେଇ କରିବା ପାଇଁ ବିଭିନ୍ନ ପ୍ରକାରର ପନିପରିବା କାଟୁଛନ୍ତି, ଅନେକ ପିଲାମାନେ। ଏଠାରେ ଦେଖ, ଗୋଟିଏ ଲେଖାଏଁ ଉଦାହରଣ ଦିଆଯାଇଛି, ଯାହାକି ବାଇଗଣ। ଦେଖ ଉପରେ ଦେଖ, ବାଇଗଣ। ବାଇଗଣ ପିଲାମାନେ ଦେଖ, ମା କ'ଣ କରିବେ? କାଟିବେ, ସେ ପରିବାଟିକୁ କାଟିବେ, ତାପରେ ରୋଷେଇ କରିବେ। ହେଲା, ଦେଖ ଏଠାରେ ମଧ୍ୟ ମା କ'ଣ କରୁଛନ୍ତି? ପରିବା ଗୁଡ଼ାକ କାଟୁଛନ୍ତି, ହଁ ନାଇଁ ପିଲାମାନେ? ଏଠାରେ ଦେଖିପାରୁଛ, ପନୁକି ଅଛି। ହେଲା, ମା ଦେଖ ବସିକିରି କାଟୁଛନ୍ତି। ତାହେଲେ ଏଠାରେ ଗୋଟିଏ ଉଦାହରଣ ମଧ୍ୟ ଦିଆଯାଇଛି, ଯାହାକି ଏଠାରେ କିଏ କ'ଣ ନେବେ। ତାହେଲେ ପରିବା ବା ବାଇଗଣଟିକୁ କିଏ ନେବେ? ମା ନେବେ। ମା ନେଲେ ସେ କ'ଣ କରିବେ? କାଟିବେ। ହେଲା, ଆଉ ଗୋଟିଏ ଦିଆଯାଇଛି ଦେଖ, ଗୋଟିଏ ପେନସିଲ୍। ପେନସିଲ୍ ଦେଖ, ତୁମ ପରି ଝିଅଟି ଅଛି ଏଠାରେ। ହେଲା, ସେ କ'ଣ କରୁଛନ୍ତି? ପାଠ ପଢ଼ୁଛନ୍ତି। ତାହେଲେ ସେ ପେନସିଲ୍ଟିକୁ ଏଠାରେ ନେଉଛନ୍ତି। ନେଲେ ସେ କ'ଣ କରିବେ? ଏଠାରେ ଲେଖିବେ, ହଁ ନାଇଁ ପିଲାମାନେ? ଜାଣିପାରିଲ ଯେ ଏଠାରେ କେତେ ଗୁଡ଼ିଏ ଜିନିଷ ଅଛି, କିଏ କ'ଣଟା ନେବେ, ଆମେ ଗାର ଟାଣି ଯୋଡ଼ି ଦେବା। ହେଲା, ତା ତଳକୁ ଦେଖ ପିଲାମାନେ, ଏଠାରେ ବାଇଗଣ ତଳେ ଗୋଟିଏ ଜିନିଷ ଅଛି। ହେଲା, କ'ଣ ଜିନିଷଟା ଅଛି କହିପାରିବ? ଯାହାକି କଲର୍, ହଁ ନାଇଁ ପିଲାମାନେ? କଲର୍ ପ୍ୟାକେଟଟେ ଅଛି। କିଏ ନେବେ? ମା ନେବେ ନା ତୁମ ପରି ପିଲାଟିଏ ନେବ ବା ଝିଅଟିଏ ନେବ? ଇଏ ନେବେ। କାହିଁକି ମାନେ ପାଠ ପଢ଼ୁଛନ୍ତି। ଯଦି ଏଇ କଲର୍ଟାକୁ ନେବେ, ସେମାନେ ନିଶ୍ଚିତ ଭାବରେ ଚିତ୍ର କରିବେ, ସେଠାରେ କ'ଣ କରିବେ? ରଙ୍ଗ ଦେବେ। ତାହେଲେ ତା ପାଖକୁ ଆମେ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, କଲରା। କଲରା କିଏ ନେବେ? ମା ନେବେ। ତାହେଲେ ଆମେ ତା ସହିତ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ଅଦା। ଅଦା କିଏ ନେବେ? ମା ନେବେ। ତା ସହିତ ଆମେ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଲାଉ। ହେଲା, ଲାଉ କିଏ ନେବେ? ମା ନେବେ। ତା ସହିତ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିଦେବା। ପିଆଜ। ପିଆଜ କିଏ ନେବେ? ମା ନେବେ। ତା ସହିତ ଆମେ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଚଖଡ଼ି। ଚଖଡ଼ି କିଏ ନେବେ? ନିଶ୍ଚିତ ଭାବରେ ତୁମ ପରି ପିଲାଟି ନେବ ବା ଝିଅଟି ନେବ। ହେଲା, ତାହେଲେ ଆମେ ତା ସହିତ କ'ଣ କରିବା? ଗାର ଟାଣି ଯୋଡ଼ି ଦେବା। ସେହିପରି ଆମେ ଏଠାରେ କରିବା। ଦେଖ ବହି। ଏଠାରେ ବହି ଅଛି, କିଏ ନେବ? ଏଇ ପିଲାଟି ନେବ। ତାହେଲେ ଆମେ ତା ସହିତ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଏଠାରେ ମାଖନଟିଏ ଅଛି। ତାହେଲେ ମା ନେବେ, କାଟିବେ। ତା ସହିତ ଆମେ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, କ'ଣ ଅଛି? ଅମୃତଭଣ୍ଡା। ମା ନେବେ। ତା ସହିତ ଆମେ ଗାର ଟାଣି ଯୋଡ଼ିଦେବା। ଏଠାରେ ଦିଆଯାଇଛି ପେନସିଲ୍। ହେଲା, ତାପରେ ଦେଖ ପିଲାମାନେ, ରସୁଣ। ରସୁଣ କିଏ ନେବ? ମା ନେବ। ତା ସହିତ ଆମେ ଗାର ଟାଣି ଯୋଡ଼ିଦେବା। ତାପରେ ଭେଣ୍ଡି। ଭେଣ୍ଡି କିଏ ନେବ? ମା ନେବ। ତା ସହିତ ଆମେ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ରଙ୍ଗ ତୁଳି। ରଙ୍ଗ ତୁଳି କିଏ ନେବ ପିଲାମାନେ? ସେଇ ପିଲାଟି ନେବ। ତାହେଲେ ଆମେ ତା ସହିତ କ'ଣ କରିବା? ଗାର ଟାଣି ଯୋଡ଼ି ଦେବା। ତାହେଲେ ପିଲାମାନେ, ତୁମେ ଜାଣିପାରିଲ ଯେ କିଏ କ'ଣଟା ନେବେ, ହଁ ନାଇଁ ପିଲାମାନେ? ତାହେଲେ ଠିକ୍ ଅଛି। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦେବ, ସେୟାରଟେ କରିଦିବ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଟେକ୍ କେୟାର, ବାଏ ବାଏ, ରହୁଛି, ଧନ୍ୟବାଦ।